ଦୁର୍ଯ୍ୟୋଧନକୁ ପଚରା ହେଲା ନା ଦୁର୍ଯ୍ୟୋଧନ ତାର ହସିଲା। ଦୁର୍ଯ୍ୟୋଧନ ନା ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ ଏଇଟା ପଚରା ହେଲା ଗୀତା ତମେ ଭଲ ପଢୁଛ ଆଉ ବହୁତ ଜ୍ଞାନ ତମର ଗୀତାରେ। ଦୁର୍ଯ୍ୟୋଧନକୁ ପଚରା ହେଲା ନା ଦୁର୍ଯ୍ୟୋଧନ ତାର ହସିଲା। 10 ଥର ତମେ ଦୁର୍ଯ୍ୟୋଧନ ଗୋଟେ ଲୋକଟେ ଯାଉଥିଲା କଥାଟା କେତେବେଳେ ସେ କହିବ? ଦୁର୍ଯ୍ୟୋଧନ ହସିଲା ଏମିତିଆ ସିଏ ସେଠୁ ହେ ହସିଦେଲା। ଦୁର୍ଯ୍ୟୋଧନ ସେ ସବୁ ଲୋକଟା ହସିଦେଲା ଦେଇ ତାକୁ ଦୁର୍ଯ୍ୟୋଧନ ଦେଇକି ସେ ଲୋକଟା ହସିଦେଲା ଦେଇ ଦୁର୍ଯ୍ୟୋଧନ ପଚାରିଲା ହସିଲୁ କାହିଁ ହସିଲୁ ନା ତ ଆପଣ ହସିଲେ ମୁଁ ହସିଲି। ମୁଁ କାହିଁକି ହସିଲି ତୁ କେମିତି ଜାଣିଲୁ? ତୁ କାହିଁ ହସିଲୁ କହ। ତେଣୁ ଯେ ଦୁର୍ଯ୍ୟୋଧନ ଯାଇଥିଲା ସେ ଏକରେ କି ତା ବରଫଳ ଭାସିଗଲା ସିଏ ହସିଲା ତାପରେ ତା ସାଙ୍ଗରେ ଲୋକଟା ଦେଖିଲା ସିଏ ହସିଦେଲା।